ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଜି ଏକ ନୂଆ ଭିଡ଼ିଓ ନେଇକି ଆସିଛି। ଆପଣଙ୍କୁ କହିଥିଲି ନା ଠାକୁରଙ୍କୁ କିପରି ଗାଧୁଆଯାଏ। ଆମେ ତ ଆଗ ଭିଡ଼ିଓରେ ଦେଖିଲେ ଗଙ୍ଗା ଜଳ, ଅଷ୍ଟଗନ୍ଧା ଚନ୍ଦନ ପାଣିରେ ପକାଇଲେ। ଆଜି ଭିଡ଼ିଓରେ ଦେଖିବା ଠାକୁରଙ୍କୁ କିପରି ଗାଧୁଆଯାଏ। ଦେଖନ୍ତୁ, ଠାକୁର ପାଣି ଏଇଠି ରହିଲା, ଠାକୁର ଅଷ୍ଟଗନ୍ଧା ଚନ୍ଦନ ପଡ଼ିଛି, ତୁଳସୀ ପଡ଼ିଛି, ଗଙ୍ଗା ଜଳ ପଡ଼ିଛି ଏହି ପାଣିରେ। ତାପରେ ଆମେ ଗୋଟେ ଫୁଲଟେ ନେବା, ଫୁଲକୁ ଏମିତି ବୁଡ଼େଇବା ପାଣି ଦିହରେ। ତାପରେ କହିବା, ଯେଉଁ ଯେଉଁ ଠାକୁର ଆପଣ ରଖିଛନ୍ତି, ଏମିତି ଫୁଲ ପାଣିରେ ବୁଡ଼େଇକି ରଖିକି, ଓମ୍ ଗଙ୍ଗା ଯମୁନା ସରସ୍ୱତୀ ଗୋଦାବରୀ ସିନ୍ଧୁ କାବେରୀ ପବିତ୍ର ପାପନାଶନାୟ ନମଃ, ଓମ୍ ଲକ୍ଷ୍ମୀ ନୃସିଂହ ନମଃ। ଆପଣ ଯେଉଁ ଯେଉଁ ଠାକୁର ରଖିଛନ୍ତି ତାଙ୍କ ନାଁ ଧରିକି ପୂଜା କରିବେ ବା ଗାଧେଇ ଦେବେ। ମୁଁ ଯେମିତି ଏଇଠି ଦୁର୍ଗା ମାଆଙ୍କର ରଖିଛି, ଓମ୍ ଦୁମ୍ ଦୁର୍ଗାୟ ସ୍ନାନାୟ ନମଃ, ଓମ୍ ଦୁମ୍ ଦୁର୍ଗାୟ ସ୍ନାନାୟ ନମଃ, ଓମ୍ ଦୁମ୍ ଦୁର୍ଗାୟ ସ୍ନାନାୟ ନମଃ, ଓମ୍ ଲକ୍ଷ୍ମୀ ନୃସିଂହ ସ୍ନାନାୟ ନମଃ, ଓମ୍ ମା ଅନ୍ନପୂର୍ଣ୍ଣାୟ ସ୍ନାନାୟ ନମଃ, ଓମ୍ ନମଃ ଶିବାୟ, ଓମ୍ ବାବା ଭୋଳାଶଙ୍କର ସ୍ନାନାୟ ନମଃ। ଏଇ ଟାଇପ୍ର ଆପଣ ଏମିତି ପାଣି ଛିଞ୍ଚିବେ, ଫୁଲରେ ଧରିକି ପାଣି ଛିଞ୍ଚିବେ। ବୁଝିପାରିଲେ? ଆଉ ମନେ ରଖିଥିବେ, ଠାକୁରଙ୍କୁ ଗାଧେଇବା ଟାଇମ୍ରେ ଆପଣଙ୍କର ନଖ ଯେମିତି ନ ବୁଡ଼େ ପାଣିରେ, ପାଦରେ ଯେମିତି ନ ପଡ଼େ ପାଣି। ନମସ୍କାର, ଧନ୍ୟବାଦ।